ଦିଗରା ହୋଇଛି ଭତ୍ତା ଯୋଜନା, ଯୋଗ୍ୟ ବାଦ ଅଯୋଗ୍ୟଙ୍କୁ ମିଳୁଛି ଭତ୍ତା। ପ୍ରଶାସନିକ ସ୍ତରରେ ସାଂଘାତିକ ତ୍ରୁଟି ଅଭିଯୋଗ, ସମ୍ପୃକ୍ତ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି। ବାଟ ହୁଡ଼ିଛି ସାମାଜିକ ସୁରକ୍ଷା ଯୋଜନା, ଜଣଙ୍କ ନାଁରେ କାର୍ଡ ଇସ୍ୟୁ କରାଯାଇଥିବା ବେଳେ ଅନ୍ୟକୁ ମିଳୁଛି ଭତ୍ତା ଟଙ୍କା। ସମ୍ବଲପୁର ମହାନଗର ନିଗମ କଳାମାଟି ପଞ୍ଚାୟତରୁ ଆସିଛି ଏମିତି ସାଂଘାତିକ ଅଭିଯୋଗ। ସ୍ୱାମୀ ଆରପାରିକୁ ଚାଲିଗଲା ପରେ ମଧୁବାବୁ ପେନ୍ସନ ଯୋଜନାରେ ବିଧବା ଭତ୍ତା ପାଇଁ ଆବେଦନ କରିଥିଲେ କଳାମାଟି ପଞ୍ଚାୟତର ଲକ୍ଷ୍ମୀ ମେଘ। ତେବେ ଲକ୍ଷ୍ମୀଙ୍କ ବଦଳରେ ପଞ୍ଚାୟତର ଲକ୍ଷ୍ମୀ ନାମ୍ନୀ ଅନ୍ୟ ଜଣେ ମହିଳାଙ୍କୁ ଭତ୍ତା ଟଙ୍କା ମିଳୁଛି। ଭତ୍ତା କାର୍ଡରେ ଲକ୍ଷ୍ମୀ ମେଘ, ସ୍ୱାମୀ ଅଶୋକ ମେଘ, ବୟସ 42 ବର୍ଷ ଉଲ୍ଲେଖ ରହିଥିଲେ ମଧ୍ୟ ସମାନ କାର୍ଡରେ ଅନ୍ୟ ଜଣଙ୍କୁ କେମିତି ଭତ୍ତା ଟଙ୍କା ମିଳୁଛି ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୋର ଭତ୍ତାଟା ଅଲଗା ଲୋକକୁ ଦିଆହଉଛେ, ସେଟା ହଉଛେ ଫେର ତାର ନାଁ ବି ଲକ୍ଷ୍ମୀ ମେଘ, ଲେକିନ୍ ମୋର ହଜବେଣ୍ଡର ଅଶୋକ ମେଘ ନାଁଥି, ସେ ଡେଟ୍ ସାର୍ଟିଫିକେଟ୍ ସେ ଭତ୍ତା ପାଉଛେ, ଆଛେ ତାର ଥିବି ସେଟା ବାହାରିଛେ କି ସେଥିବି ଲକ୍ଷ୍ମୀ ମେଘ ଲେଖା ହେଇଛେ, ଲେକିନ୍ ସେତାକେ ବିଧବା ଭତ୍ତା ଦିଆ ନାଇଁ ହେବାର, ତାକେ ସେ 60 ବର୍ଷିଆ ଭତ୍ତା ଦିଆ ହଉଛେ, ଲେକିନ୍ ସେ ପଇସାଟା ମୋର ପଇସାଟା ତାହାକେ ହେଲାନ ଦେବାର ହେଇଗଲାନ 3-4 ବରଷ, ଆଉ ସେ ପଇସାଟା ମୋତେ ମିଳି ନ ପାର୍ବା ଆଜି ଦିନ ତ। ମୁଇଁ ଚାହୁଁଛେ କି ମୋତେ ସେ ପଇସାଟା ମିଳୁ। ମୋର କାଁ ଅସୁବିଧା ହେଇଛେ, ମୋର କିଏ ଅଛେ, ମୋର ଝି ଗୁଟେ ତୁଲା ଦେଇଦେନି, ଆର୍ ମୁଇଁ ତ ଇହାଦେ ଏକଲା କମେଇକି ଖାଉଛେ, ବୁଢ଼ି ବୁଢ଼ା ହେଇଗଲି ନା। ଭତ୍ତା ପାଉଛ ନା? ଭତ୍ତା ପାଉଛେ ଭତ୍ତାଟା, ଏ ଭତ୍ତା ମୁଁ ବୋଲିକି ମୁଇଁ ଜାନେ କେନ, ଆଜି ଆପଣ ଆଇଲେ ବୋଲି ମୁଇଁ ଜାଣିଲି କେନ। ଏଟା କାହାର ଭତ୍ତା ଆକ୍ଚୁଆଲି? ଏଟା ଏଟା କାହାର ନାଁରେ ଅଛେ? ଏଟା ଲକ୍ଷ୍ମୀ ମେଘ। ଆଉ ତୁମର ନାଁ? ମୋ ନାଁ ବି ଲକ୍ଷ୍ମୀ ମେଘ। ତେବେ କାର୍ଡରେ ତ୍ରୁଟି ହୋଇଥିବା କଥା ସେ ଜାଣିନାହାନ୍ତି। 2018 ମସିହାରୁ ତାଙ୍କୁ ଭତ୍ତା ଟଙ୍କା ମିଳୁଥିବା ବୃଦ୍ଧା ମହିଳା ଜଣକ କହିଛନ୍ତି। ଅନ୍ୟପଟେ ସରକାରୀ ଅଧିକାରୀଙ୍କ ଜାଣତରେ ଏଭଳି ସାଂଘାତିକ ତ୍ରୁଟି ହୋଇଛି। ତ୍ରୁଟି କରିଥିବା ଅଧିକାରୀଙ୍କୁ ଚିହ୍ନଟ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଇନକ୍ୱାରି କରିଥିବା ମୁଁ ଆମର ପେନ୍ସନ୍ ପଞ୍ଚାୟତ ଅଧିକାରୀ ଯିଏ ଅଛନ୍, ମୁଇଁ ସେ ଡକ୍ୟୁମେଣ୍ଟ ତାଙ୍କର ଭେରିଫିକେସନ୍ କରିଦେଉଛୁଁ ଯେ ଆକ୍ଚୁଆଲି ଯଦି ଗଲତ ଲୋକ ପାଉଛେ ଆକ୍ସନ୍ ହେବା, ଯଦି ଠିକ୍ ଲୋକ ପାଉଛେ କିଛି ଅସୁବିଧା ନାହିଁ। ସାର୍ 42 ବର୍ଷରେ ମଧ୍ୟ ବାଧକ ଭତ୍ତା ଦିଆହେଉଛି? ନାଇଁ, ବାଧକ ଭତ୍ତାଟା ଆଫ୍ଟର 60 ଇୟର୍ ନା, କିନ୍ତୁ 42 ବର୍ଷ ଲେଖା ହେଇଛି। ଇନକ୍ୱାରି କଲେ ଜଣା ପଡ଼ବା ସେଟା କାଣ ହେଇଛି ପ୍ରକୃତ, ମାନେ ଦୋଷୀ କେତେ ମାନେ ଇନକ୍ୱାରି କଲେ ଜଣା ପଡ଼ବା ଦୋଷୀଟା କିଏ ଜଣା ପଡ଼ବା, ଦୋଷୀଟାକୁ ତାପରେ କ'ଣ କାର୍ଯ୍ୟ ନିଆଯିବ? ହଁ, ଯେନ୍ଟା ଆମର ଆଇନ ଅନୁସାରେ ଯେନ୍ଟା ରହିବା ସେଟା କାର୍ଯ୍ୟ ହେବା। ତେବେ ଏ ନେଇ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଆମ ପ୍ରତିନିଧି ଭେଟିଥିବା ବେଳେ ତ୍ରୁଟି ନେଇ ତଦନ୍ତ ହେବା ସହିତ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ସମ୍ବଲପୁର ବୁର୍ଲାରୁ ଜ୍ୟୋତି ନନ୍ଦଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।